ଶୁଭିବ ସ୍କୁଲ ଘଣ୍ଟି, ଚଳଚଞ୍ଚଳ ହେବ ସ୍କୁଲ ଅଗଣା। ଆସନ୍ତାକାଲିଠୁ ଖୋଲିବାକୁ ଯାଉଛି ସ୍କୁଲ। ସ୍କୁଲ ଖୋଲିବା ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି। କଟକଣା ମଧ୍ୟରେ ଶ୍ରେଣୀଗୃହରେ ପଢ଼ାଯିବ ପାଠ। ଦୀର୍ଘ ଦିନର ବ୍ୟବଧାନ ପରେ ଆସନ୍ତାକାଲିଠୁ ରାଜ୍ୟରେ ଖୋଲିବ ଦଶମ ଏବଂ ଏକାଦଶ ଶ୍ରେଣୀ। ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। ଏଥିପାଇଁ ଶେଷ ହୋଇଛି ପ୍ରସ୍ତୁତି। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ତେବେ ଏନେଇ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ନୋଡାଲ ଅଧିକାରୀମାନେ ସ୍କୁଲ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଖୋଲିବା ପାଇଁ ସବୁମନ୍ତେ ବିଭାଗ ପ୍ରସ୍ତୁତ ହୋଇଛି। ଯେଉଁ ଏସ୍ଓପି ଅଛି ସେ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସେ ଅନୁସାରେ ଆସନ୍ତାକାଲି ଦଶମ ଦ୍ୱାଦଶ ଖୋଲିବା ପାଇଁ ଯାଉଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଖୋଲୁଛି, ସମସ୍ତେ ଖୁସି ବି ଅଛନ୍ତି। କିନ୍ତୁ ଆମେ ଯଦି ସେହି ଅନୁସାରେ ଆମେ ପ୍ରସ୍ତୁତି ନରହିବା, କରୋନା କଟକଣାକୁ ନ ମାନିବା, ତା'ର ଗାଇଡ଼ଲାଇନ୍କୁ ଠିକ୍ ଭାବରେ ପାଳନ ନ କରିବା, ଆମେ ନିଶ୍ଚିନ୍ତ ଅସୁବିଧାରେ ପଡ଼ିବା। ଆଜି କଲେକ୍ଟରଙ୍କର ଗୋଟେ ଭର୍ଚୁଆଲ୍ ମିଟିଂ ଥିଲା। କଲେକ୍ଟର ସାର୍ ସେଥିରେ ଆମର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଯାହା ଗାଇଡ଼ଲାଇନ୍ ଅଛି ସେଗୁଡ଼ା ସବୁ ଆଲୋଚନା କରିଥିଲେ। ତା ସହିତ ବିଡିଓମାନଙ୍କୁ ଆଉ ଟିସିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସେମାନେ ଇଣ୍ଡିଭିଜୁଆଲ୍ ଭିଜିଟ୍ କରିବେ, ରିପୋର୍ଟ ଦେବେ, କେଉଁ ସ୍କୁଲରେ ଯେମିତି କିଛି ବି ଅସୁବିଧା ନ ହୁଏ। ଅନ୍ୟପଟେ ସ୍କୁଲ ଏବଂ ଜୁନିୟର କଲେଜମାନଙ୍କରେ ଶ୍ରେଣୀଗୃହ ପାଠପଢ଼ା ନେଇ ପ୍ରସ୍ତୁତି ଶେଷ ହୋଇଛି। ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଥିବା ବେଳେ ମାସ୍କ ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସେକ୍ସନ ବ୍ୟବସ୍ଥା କରାଯିବ ବୋଲି ସ୍କୁଲ କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଏହାସହ ଦୀର୍ଘଦିନ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀମାନେ ଖୁସି ଥିବା ବେଳେ କରୋନାର ତୃତୀୟ ଲହର ଆଶଙ୍କା ନେଇ ଭୟଭୀତ ମଧ୍ୟ ଅଛନ୍ତି। ଆସନ୍ତାକାଲି ପାଇଁ ଆମେ ପ୍ରଥମ କ୍ୟାମ୍ପସ୍ କ୍ଲିନିଂ କରୁଛୁ, କ୍ଲାସରୁମ୍ ସବୁ କ୍ଲିନ୍ କରୁଛୁ, ଡେସ୍କ ବେଞ୍ଚ କ୍ଲିନ୍ କରାହେଇଛି, ସେଫ୍ ଡିଷ୍ଟାନ୍ସ ରଖି ବେଞ୍ଚ ସବୁ ପକାହେଇଛି। ପିଲାମାନେ ସେକ୍ସନ୍ ୱାଇଜ୍ ତାଙ୍କର ଜାଣିଛନ୍ତି କେଉଁ ସେକ୍ସନ୍ ଆସିବେ। ପ୍ୟାରେଣ୍ଟମାନେ ଗଣ୍ଡଟେକିଂ ଦେବା ପାଇଁ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାହେଇଛି। ପ୍ଲସ୍ ଯେଉଁମାନେ ନ ଆଣିଥିବେ ଆମର ବୋର୍ଡ଼ରେ ମରାହେଇଛି, ସେମାନଙ୍କୁ ଆମେ ଗୋଟେ ଦିନ ରିଲାକ୍ସ ଦେବୁ। କାଲି ନ ଆଣିଛି ବୋଲି ଯିଏ ମନକୁ ଆଣିକି ଆସିନି ସେମାନଙ୍କୁ ଆମେ ଆଲାଉ କରିବୁ କ୍ଲାସ୍ କରିବା ପାଇଁ। ଆଇ କାର୍ଡ଼ ଦେଖିକିରି ତାଙ୍କୁ କୁହାହେବ ତାଙ୍କ ପ୍ୟାରେଣ୍ଟମାନଙ୍କଠୁ ଅଣ୍ଡରଟେକିଂ ଧରିକି ଆସ। ତା'ପରେ କ୍ଲାସ୍ ପାଇଁ ଯେଉଁ ଟାଇମ୍ ଟେବୁଲ୍ ବଣ୍ଟା ସରିଯାଇଛି ଆମର, କାଲିଠୁ ରେଗୁଲାର କ୍ଲାସ୍ ଆମର ଚାଲିବ। ସରକାରଙ୍କ ଏହି ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ତେବେ କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ଶ୍ରେଣୀଗୃହଗୁଡ଼ିକୁ ସାନିଟାଇଜ୍ କରିବା ଆବଶ୍ୟକତା ରହିଛି। ଶିକ୍ଷକମାନେ ପାଠପଢ଼ା ସହିତ ପିଲାମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସ୍କୁଲ ଖୋଲିବା କଥା ଶୁଣି ବହୁତ ଖୁସି ଲାଗିଲା, କାରଣ ବହୁତ ଦିନ ହେଲା ଆମ ସ୍କୁଲ ବନ୍ଦ ହୋଇ ରହିଥିଲା। ସରକାରଙ୍କ ଅନୁରୋଧ, ସବୁ ସ୍କୁଲକୁ ସାନିଟାଇଜ୍ କରିବେ। ଆମେ ଯେତିକି ସମ୍ଭବ ସେତିକି ରୁଲ୍ସକୁ ଫଲୋ କରି ଚଳିବୁ। ଆଗକୁ ସ୍କୁଲ କେମିତି କୋଭିଡ୍ କଟକଣାରେ ଚାଲିବ ତାହାରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।